ସାଙ୍ଗମାନେ ଆଜି ଅନୁରାଧା ସିରିଏଲରେ ଦେଖନ୍ତୁ ଅନୁ କିଏ ହେଲ୍ପ ହେଲ୍ପ କିଏ କେଉଁଠି ଅଛ ହେଲ୍ପ କର ପ୍ଲିଜ୍ ଏଠି ମୋତେ କାହିଁକି ବାନ୍ଧିକି ରଖିଛ ଯିବାକୁ ଦିଅ ମୋତେ ଛାଡ଼ି ଦିଅ ମୋତେ ପ୍ଲିଜ୍ କାହିଁକି ବାନ୍ଧିକି ରଖିଛ କିଏ ଅଛ ଏଠି ହେଲ୍ପ କର ପ୍ଲିଜ୍। ତାପରେ ଅନୁ ଉପରକୁ କେହି ଜଣେ ଲାଇଟ୍ ପକାନ୍ତି। ଅନୁ ଦେଖେ ତ ଗୋଟେ ଲୋକ ଖାଇବା ନେଇକି ତା ପାଖକୁ ଆସିଥାଏ। ଆଉ ସେ ଲୋକଟି କୁହେ ତମକୁ ଭୋକ ହବନି ନିଅ ଖାଇଦିଅ। ଅନୁ କୁହେ ନା ମୁଁ ଖାଇବିନି ମୋତେ ଆଗ କୁହ ତମେ କିଏ ଆଉ ମୋତେ ଏଠିକି କାହିଁକି ନେଇକି ଆସିଛ। ଆଉ ସେ ଲୋକଟି କୁହେ ଏସବୁ ପ୍ରଶ୍ନର ଉତ୍ତର ଜାଣିକି ତମେ କ'ଣ କରିବ ତମକୁ ଭୋକ ହବନି ନିଅ ଆଗ ଖାଇଦିଅ। ଅନୁ କୁହେ ତମେ ଆଗ କୁହ ତମେ ଏଠିକି କାହିଁକି ନେଇକି ଆସିଛ। ସେ ଲୋକଟି କୁହେ ତମକୁ ଏଠି ରଖିବା ପାଇଁ ଆମକୁ ଉପର ଅରଡ଼ ହେଇଛି ମ୍ୟାଡ଼ାମ୍। ଅନୁକୁ କିଏ ଅରଡ଼ କରିଦେଇଛି। ସେ ଲୋକଟି କୁହେ ସେଇଟା ଜାଣିକି ତମେ କ'ଣ କରିବ। ଅନୁ କୁହେ ତମେ ଜାଣିଛ ମୁଁ କିଏ ଆଉ ଏଠୁ ବାହାରିଲା ପରେ ତମର କି ଅବସ୍ଥା ହେବ। ସେ ଲୋକଟି ହସେ ଆଉ କୁହେ ମ୍ୟାଡ଼ାମ୍ ଆଗ ଏଠୁ ବାହାରି ପାରିଲେ ତ ଆମେ ନ ଚାହିଁବା ପର୍ଯ୍ୟନ୍ତ ତମେ ଏଠୁ ବାହାରିବ କେମିତି ହାଁ। ଅନୁ କୁହେ ତା ମାନେ ତମେ କ'ଣ ଏଠି ମାରିବା ପ୍ଲାନ୍ କରିଛ। ସେ ଲୋକଟି କୁହେ ଯଦି ଦରକାର ପଡ଼େ ଆଉ ଅରଡ଼ ଆସେ ସେଇଟା ବି ଆମେ ହେଇଛି କରିଦେବୁ। ଏକଥା ଶୁଣି ଅନୁ ଡରିଯାଏ। ସେ ଲୋକଟି କୁହେ ଭବିଷ୍ୟତରେ କ'ଣ ହେବ ସେ କଥା ଭାବି ବର୍ତ୍ତମାନକୁ ନଷ୍ଟ କରନ୍ତୁନି ମ୍ୟାଡ଼ାମ୍ ନିଅ ଖାଇଦିଅ। ଅନୁ କୁହେ ମୁଁ କହିଲି ନା ମୁଁ ଖାଇବିନି। ହେଲ୍ପ କିଏ କେଉଁଠି ଅଛ ମୋତେ ସାହାଯ୍ୟ କର ପ୍ଲିଜ୍ ମୋତେ ଏଠି ଜବରଦସ୍ତି ରଖା ହେଇଛି। ଆଉ ଗୋଟେ ଲୋକ ଆସି କୁହେ କ'ଣ ହେଲା କାହିଁ ଏମିତି ଚିତ୍କାର କରୁଛ। ଅନୁ କୁହେ ମୋତେ ଛାଡ଼ ଏବେ ମୁଁ ମୋ ଘରକୁ ଯିବି। ଆର ଲୋକଟି କୁହେ ଇଏ ଯଦି ଏମିତି ଚିତ୍କାର କରେ ଆଉ ବାହାରେ କିଏ ଶୁଣିଦିଏ ତାହେଲେ ଆମେ ତ ଅସୁବିଧାରେ ପଡ଼ିଯିବା। ଆର ଲୋକଟି କୁହେ ଏବେ ମୁଁ ୟାର ବ୍ୟବସ୍ଥା କରିଦେଉଛି। ଅନୁ କୁହେ ଛାଡ଼ କହୁଛି ନା ମୋତେ ଛାଡ଼। ତାପରେ ରୁମାଲରେ ଅନୁର ପାଟିକୁ ବନ୍ଦ କରିଦିଅନ୍ତି। ସାଙ୍ଗମାନେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଛୋଟ ଲାଇକ୍ଟେ କରିଦିଅନ୍ତୁ କାହିଁକି ନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।